ଭଗବାନ ତ ସବୁଠି ଅଛନ୍ତି, କିନ୍ତୁ ଲୋକମାନେ ମନ୍ଦିର କାହିଁକି ଯାଆନ୍ତି? ପିଲାମାନେ ସ୍କୁଲ ଆଉ କଲେଜ କାହିଁକି ଯାଆନ୍ତି? ସେମାନେ ଘରେ ରହିକି ବି ପାଠ ତ ପଢ଼ିପାରିବେ ନା? କ'ଣ ଆମ ପାଖରେ ସେମିତି ଆଖି ଅଛି, ଯେଉଁ ଆଖି ସାହାଯ୍ୟରେ ଆମେ ଭଗବାନଙ୍କୁ ସବୁ ଜାଗାରେ ଦେଖିପାରିବା? ମନ୍ଦିର ଗଲା ପରେ ଆମକୁ ଶିଖିବାକୁ ମିଳୁଛି କେମିତି ପ୍ରଥମେ ନିଜ ଘରକୁ ମନ୍ଦିର ବନାଇବା ଆଉ ତାପରେ ନିଜ ହୃଦୟକୁ ମନ୍ଦିର ବନାଇବା। ନମସ୍କାର, ଜୟ ଜଗନ୍ନାଥ। ମଣିଷ ଜୀବନରେ ଯେତେବେଳେ କୌଣସି ସଙ୍କଟ ଆସିଥାଏ, ସେତେବେଳେ ଭଗବାନଙ୍କୁ ସ୍ମରଣ କରିଥାଏ ଆଉ ମନ୍ଦିର ଯାଇକି ଭଗବାନଙ୍କ ନିକଟରେ ନିଜର ଦୁଃଖ ପ୍ରକାଶ କରିଥାଏ। ଜୀବନର ସବୁ ବିପଦରୁ ରକ୍ଷା କରିବା ପାଇଁ ଭଗବାନଙ୍କୁ ଆଶୀର୍ବାଦ ମାଗିଥାଏ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି। ଭଗବାନ ତ ସବୁଠି ଅଛନ୍ତି, କିନ୍ତୁ ଲୋକମାନେ ମନ୍ଦିର କାହିଁକି ଯାଆନ୍ତି? ଗୋଟେ କଥା କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ମାନି ନିଅନ୍ତୁ, ଆପଣ ଗାଡ଼ିରେ କୁଆଡ଼େ ଯାଉଛନ୍ତି ଆଉ ସେ ସମୟରେ ଗାଡ଼ିର ଚକା ପଞ୍ଚର ହେଇଗଲା। ଆପଣ କ'ଣ କରିବେ? ଯେମିତି ହେଲେ ବି ଚକାରେ ପବନ ଭରିବାକୁ ପଡ଼ିବ, ନହେଲେ ଗାଡ଼ି ଆଗକୁ ଯିବନି। ଆଉ ଦେଖିବାକୁ ଗଲେ ପବନ ତ ଚାରିଆଡ଼େ ଅଛି। ଆପଣ ଯଦି ଚକା ଖୋଲିକି ରୋଡ଼ ଉପରେ ବସିଯିବେ, ତାହେଲେ କ'ଣ ଲାଗୁଛି, ପବନ ଆପେ ଆପେ ଆସିକି ଚକାରେ ଭରି ହେଇଯିବ କି? ନାଇଁ ନା? ସେଥିପାଇଁ ଆପଣଙ୍କୁ ଗାଡ଼ିକୁ ନେଇ ପଙ୍କଚର ଦୋକାନକୁ ଯିବାକୁ ପଡ଼ିବ। ତେବେ ଯାଇକି ଆପଣଙ୍କ ଗାଡ଼ି ଠିକ୍ ହେଇପାରିବ। ଠିକ୍ ସେମିତି ମଣିଷର ମନ ଭିତରର ଚକା ପଙ୍କଚର ହେଇଯାଇଛି ଆଉ ସେଇଟା କେବଳ ମନ୍ଦିରରେ ହିଁ ଠିକ୍ ହେଇପାରିବ। ପିଲାମାନେ ସ୍କୁଲ ଆଉ କଲେଜ କାହିଁକି ଯାଆନ୍ତି? ସେମାନେ ଘରେ ରହିକି ବି ପାଠ ତ ପଢ଼ିପାରିବେ ନା? ଆମେ ସମସ୍ତେ ହସ୍ପିଟାଲ କାହିଁକି ଯାଉଛୁ? ଅନଲାଇନ୍ ମାଧ୍ୟମରେ ଆମେ ମେଡିସିନ କିଣିପାରିବା ନା? ବୈଜ୍ଞାନିକମାନେ ନିଜ ଘରେ ରହିକି ଏକ୍ସପେରିମେଣ୍ଟ କରିପାରିବେ ନା? କିନ୍ତୁ ସେମାନେ ଗବେଷଣା କେନ୍ଦ୍ରକୁ କାହିଁକି ଯାଆନ୍ତି? ଠିକ୍ ସେମିତି ଜଣେ ଭକ୍ତର ପ୍ରାର୍ଥନା ପାଇଁ ଗୋଟେ ଶାନ୍ତିପୂର୍ଣ୍ଣ ଜାଗାର ଆବଶ୍ୟକତା ହେଇଥାଏ ଆଉ ସେଇଟା କେବଳ ମନ୍ଦିରରେ ହିଁ ସମ୍ଭବ ହେଇପାରିବ। ଯେମିତି ପବନ ଚାରିଆଡ଼େ ଅଛି, କିନ୍ତୁ ଆମେ ସମସ୍ତେ ଗଛ ତଳେ ବସିଯାଉ। କାହିଁକି ନା ଗଛର ପବନ ଆମକୁ ଶାନ୍ତି ଦେଇଥାଏ। ଠିକ୍ ସେମିତି ଭଗବାନ ଚାରିଆଡ଼େ ଅଛନ୍ତି, କିନ୍ତୁ ମନ୍ଦିର ଗଲେ ତାଙ୍କୁ ଅତି ନିକଟରୁ ଆମେ ସମସ୍ତେ ଅନୁଭବ କରିପାରିବା ଆଉ ତାଙ୍କ ସମ୍ମୁଖରେ ନିଜର ଦୁଃଖ ପ୍ରକାଶ କରିପାରିବା। ଆପଣ ଘରେ କୋଉଠି ବି ବସିଥାନ୍ତୁ, କିନ୍ତୁ ଆପଣଙ୍କ ମନ ସବୁବେଳେ ଚଞ୍ଚଳ ହେଇଥାଏ। ଭଜନ କେବେ କେବେ ବୋଝ ଭଳି ଲାଗିଥାଏ। କିନ୍ତୁ ଯଦି ମନ୍ଦିର ଯିବେ, ତାହେଲେ ସେଠି ପହଞ୍ଚିବା ମାତ୍ରେ ଆପଣଙ୍କ ମନ ଭିତରେ ଗୋଟେ ଅଲଗା ପ୍ରକାରର ଉତ୍ସାହ ଅନୁଭବ ହେବ। ଆପଣଙ୍କ ମନ କେତେ ବି ଚଞ୍ଚଳ ଥାଉ ନା କାହିଁକି, ଆପଣ ସେଠି ଶାନ୍ତିର ଅନୁଭବ କରିବେ। କାହିଁକି ନା ମନ୍ଦିରରେ ହଜାର ହଜାର ଲୋକଙ୍କ ଶ୍ରଦ୍ଧା ଗୋଟେ ଲୟରେ କାମ କରିଥାଏ। ଆପଣ ସେଠି ପହଞ୍ଚିବା ମାତ୍ରେ ଆପଣଙ୍କ ଚଞ୍ଚଳ ମନ ନିଶ୍ଚୟ ସ୍ଥିର ହେବ ଓ ଆପଣ ଶାନ୍ତିର ଅନୁଭବ କରିବେ। ଏକଥା ସତ ଯେ ଭଗବାନ ସବୁଠି ଅଛନ୍ତି, କିନ୍ତୁ ଆପଣ ଗୋଟେ କଥା କୁହନ୍ତୁ, କ'ଣ ଆମ ପାଖରେ ସେମିତି ଆଖି ଅଛି, ଯେଉଁ ଆଖି ସାହାଯ୍ୟରେ ଆମେ ଭଗବାନଙ୍କୁ ସବୁ ଜାଗାରେ ଦେଖିପାରିବା? ଭଗବାନଙ୍କ କଥା, ଭଗବାନଙ୍କ କୀର୍ତ୍ତନ, ଏସବୁ ଶୁଣିବା ପାଇଁ, ଏସବୁ ଶିଖିବା ପାଇଁ ଆମକୁ ଗୋଟେ ଶାନ୍ତିପୂର୍ଣ୍ଣ ଜାଗାର ଆବଶ୍ୟକ ହେଇଥାଏ ଆଉ ସେଇଟା କେବଳ ମନ୍ଦିରରେ ହିଁ ମିଳିବ। ଆଉ ଯଦି ଭଗବାନ ସବୁ ଜାଗାରେ ଅଛନ୍ତି, ତାହେଲେ ଏହାର ଅର୍ଥ ହେଉଛି ଭଗବାନ ମନ୍ଦିରରେ ବି ଅଛନ୍ତି। ଏକଥା ସତ, ଆମେ ସମସ୍ତେ ଘରେ ରହିକି ବି ଭକ୍ତି କରିପାରିବା। କିନ୍ତୁ ଭକ୍ତି କେମିତି କରିବା, ତାର ପ୍ରୋସେସ୍ କ'ଣ, ଏଇଟା ଶିଖିବା ପାଇଁ ଆମକୁ ମନ୍ଦିର ଯିବାକୁ ହିଁ ପଡ଼ିବ। ମନ୍ଦିର ଗଲା ପରେ ଆମକୁ ଶିଖିବାକୁ ମିଳୁଛି କେମିତି ପ୍ରଥମେ ନିଜ ଘରକୁ ମନ୍ଦିର ବନାଇବା ଆଉ ତାପରେ ନିଜ ହୃଦୟକୁ ମନ୍ଦିର ବନାଇବା। ଗୋଟେ କଥା ମନେ ରଖନ୍ତୁ, ଯେଉଁ ଜାଗାକୁ ଗଲା ପରେ ମନ ପରିଷ୍କାର ହୁଏ, ମନ ଯେମିତି ଥିଲା ତାଠୁ ଅଧିକ ସଫା ହେଇକି ରିଟର୍ନ ଆସେ, ତାକୁ ହିଁ ମନ୍ଦିର କୁହାଯାଏ। ଧନ୍ୟବାଦ।